ଡାଲମା ପାଇଁ ମୁଁ ପରିବା କାଟି ନେଇଯାଇଛି, ବୋଇତାଳୁ, ଫୁଲକୋବି, ବିନ୍ସ ଟିକେ, ଆଉ ଟମାଟୋ, ବାଇଗଣ, ଆଳୁ, କଞ୍ଚା କଦଳୀ, ଆଉ ଟିକେ ଲାଉ ଆଉ କଖାରୁ ସବୁ ପକେଇବା। ବେଶୀ ପରିବା ହେଇଗଲା, ଟିକେ ଟିକେ କରି କରି ବେଶୀ ହେଇଗଲା। କି ଡାକୁଛନ୍ତି, ଯଦି ଲୁଣ ହଳଦୀ ପକେଇଦେବା ଡାଲି ଖାଉଛି। ତ ସେ ଡାଲି ଛୁଙ୍କ ପଡ଼ିଗଲା, ଏବେ ଭାଜିକି ରଖିଲି, ଜିରା ପକେଇ ଦେଉଛି। କ'ଣ କରୁଥିଲେ ଟିକେ ଫୁଟିଗଲା ପରେ ଓହ୍ଲେଇ ଯାଆ।